ଭଲ ବେଟା ଆଜ୍ଞା, ସକାଳୁ ଭେଟି ଆସୁଁ ଆଉ ବେଲବୁଡ଼ା ଯାଏ ଭେଟସୁଁ ବି, କେନ୍ ଦିନ 3 ବଜେ, କେନ୍ ଦିନ 2 ବଜେ, କେନ୍ ଦିନ 12 ବଜେ, 8 ବଜେ ବି ସରି ଯାଏସି ଆଜ୍ଞା। ସେଟାକେ ନେସୁଁ, ଖଲା ଥେନ୍ ଶୁକାସୁଁ, ଖଲା ଖୁଲି ଛାଞ୍ଚି କରି ଲିପି ଘଷି କରିଛୁଁ, ଆଉ ସେଟା ନେଇକରି ଦୋକାନେ ବିକି କରି ଛୁଆ ପତା ମାନେ ପାଠ ବି ପଢ଼ି ଯାଏସନ୍, ଆମେ ଚିନି ଚୁନା ବି ଘିନ୍ସୁଁ, ଆଉ ଛିଡ଼ା ଫଟା ବି ଆମର୍ ଲାଗି ପିନ୍ଧନ ସେଥିର୍ କରସୁଁ, ଆଉ ପଇସା ଯେତେବେଳେ ଦରକାର ଲାଗ୍ଲା ଯାଇକରି ଦୋକାନମାନଙ୍କୁ ବିକୁଛୁଁ, ଆଉ ସେଟା ଆଣିକରି ବି ଚଲୁଛୁଁ। ଆଉ ମହଲ ବି ଆମେ ଶୁକାସୁଁ ଆଜ୍ଞା, ଆଉ ଫଡ଼ କରି କରି ତାହାକେ ରଖ୍ସୁଁ ପିଟି କରି, ଆଉ ସେଟାକେ ଭାଜି କରି ବି ବର୍ଷା ମାସେ ଖାଏସୁଁ, ଏନ୍ତା କରି କରି ଆମେ ଚଲୁଛୁଁ। ଆମର ତ ଜଙ୍ଗଲୀ ଏରିଆ ଦେଖୁଛ ଆଜ୍ଞା, ସବୁ ଇ ହିସାବରେ ଆମେ ଚଲୁଛୁଁ। ଆସୁନୁ ଇଟା ବଡ଼ ଚାଷ ଆଜ୍ଞା, ଧାନ ଚାଷ ଇଟା କାଣା ହେସି, ଇଟା ଧାନ ଚାଷ ସେଟା ହେବା, ଇଟା ଯେନ୍ତା ହଉ ସକାଳୁ ପଡ଼୍ବା 2-4 ଡଲା ବେଟି କରି ନେସୁଁ, ଶୁକେଇ କରି ଯେନ୍ତା ହଉ ଘିନି କରି ଖାଏସୁଁ। ରଂଶନା ଆମେ 4:30 ବଜେ ନୁ ଉଠିକରି ମହୁଲ ବେଟି ଯାଉଛୁଁ, ପରିବାର ଯାକେ ମହୁଲ ବେଟୁଛୁଁ, ଯେ ପରିବାର ଯାକରି ବେଟୁଛୁଁ, କିଏ ଯାଉଛେ 12 ବଜେ, କିଏ ଯାଉଛେ 10 ବଜେ, କିଏ ଯାଉଛେ 4 ବଜେ, କିଏ ଯାଉଛେ 5 ବଜେ, ପରିବାର ଯାକେ ସବୁ ଘରେ ଯାକରି କିଏ ରାନ୍ଧି ପାରୁଛୁଁ ବି, କିଏ ଅନ୍ଧାରା ରାନ୍ଧିକିରି ଖାଉଛେ, କିଏ ବି ଯିଏ ଯିଏ ରାନ୍ଧି ବି ଖାଇକିରି ଖାଇନି ପାର୍ବାର୍। ଇ ହିସାବେ ଆମେ 5 ବଜେନେ ଉଠିକରି ରାତି ହାରାହୁରି 5-6 ବାଜି ଯାଉଛେ ଆମକୁ ଘରକେ ଯିବାର୍କେ, ବେଲେ ଘରେ ଯାଇକିରି ଆମର ଖାନା ବି ଠିକଣା ନି ହେଇପାର୍ବାର୍, ଛୁଆପୁତା ଧରିକିରି ଛୁଆପୁତା କନ୍ଦେଇକିରି ଛୁଆପିଲା ବି ଥାବେ ରହିନି ପାର୍ବାର୍। ଆମର ଖରା ମାସେ ଧାନ ଯଦି ସରିଗଲା, ଆମର ଇନ ଧାନ ତ ଗୁଟେ ଖେଡ଼େ କିଏ ପଉଛେ କିଏ ନି ପାର୍ବାର୍, ହେଇ ବି ନି ପାର୍ବାର୍, ବେଲେ ଧାନ ଯଦି ସରିଗଲା ବେଲେ ଆମର ଆଶା ଭରସା ଆର୍ କିଛି ନାଇଁନ, ଇ ମହୁଲ ଚାରିଟା ଥି।